ଜେଜେମା ହଁ ମାସିଲା। ଜେଜେମା କାଲି ନେତାଜୀ ଜୟନ୍ତୀ। କାଲି ସ୍କୁଲରେ ମୁଁ ବକ୍ତୃତା ଦେବି। ମୋତେ ନେତାଜୀଙ୍କ ବିଷୟରେ କିଛି କୁହନା। ଆଚ୍ଛା, ତୁ ତାହେଲେ କାଲି ବକ୍ତୃତାରେ ମିଶୁଛୁ। ହଉ ଶୁଣ, ତୁ ତ ଜାଣିଛୁ ଦେଶ ଆଉ ଜାତି ପାଇଁ ଯେଉଁ ମହାନ ଜାତୀୟ ବୀରଗଣ ସବୁ ପ୍ରାଣୋତ୍ସର୍ଗ କରିଥିଲେ, ତାଙ୍କ ମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ଭାରତ ମାତାର ସେ ଜଣେ ବୀର ସନ୍ତାନ। 1897 ମସିହା ଜାନୁଆରୀ 23 ତାରିଖରେ ସେ କଟକ ସହରର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଜାନକୀନାଥ ବୋଷ ଥିଲା, ଆଉ ମାତାଙ୍କ ନାଁ ପ୍ରଭାବତୀ ଦେବୀ। ଆଉ ଗୋଟେ କଥା ଜାଣିଛୁ, ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ମହାରଥୀ ଶରତ ଚନ୍ଦ୍ର ବୋଷ ତାଙ୍କର ଜଣେ ଭାଇ ଥିଲେ। ଏବେ ତାଙ୍କ ପାଠ ବିଷୟରେ କହୁଛି। ତାଙ୍କର ବାଲ୍ୟ ଶିକ୍ଷା ଆଙ୍ଗ୍ଲୋ ଭାରତୀୟ ସ୍କୁଲରେ ଆରମ୍ଭ ହୋଇଥିଲା। ତାପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଭର୍ତ୍ତି ହେଲେ। 1913 ମସିହାରେ ସେ ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାପରେ ସେ କଲିକତା ଯାଇ ସେଠି ପ୍ରେସିଡେନ୍ସି କଲେଜରେ ନାଁ ଲେଖାଇଲେ। ସେଠାରୁ ସେ କୃତିତ୍ୱର ସହିତ IA ପାସ୍ କଲେ। ଏହାପରେ ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ସମ୍ମାନ ସହ ପ୍ରଥମ ଶ୍ରେଣୀରେ BA ପାସ୍ କଲେ। ତାପରେ ତାଙ୍କ ପିତାଙ୍କ ନିର୍ଦ୍ଦେଶରେ ସେ ଇଣ୍ଡିଆନ ସିଭିଲ ସର୍ଭିସ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଲଣ୍ଡନ ଗଲେ। ଆଉ ସେଠି 6 ମାସ ମନୋନିବେଶ କରି ପଢ଼ିବା ପରେ ଚତୁର୍ଥ ସ୍ଥାନ ଅଧିକାର କରି ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତାପରେ ସେ ଲଣ୍ଡନରୁ ଫେରି ଗାନ୍ଧୀଜୀଙ୍କ ନେତୃତ୍ୱରେ ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ନେତାଜୀ ଏତେ ବୁଦ୍ଧିମାନ ଥିଲେ ଯେ ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ବହୁବାର ବିଦେଶକୁ ଯାଇଛନ୍ତି। ସେ ପୁଣି କେତେବେଳେ କଷ୍ଟ କରି ପଦଯାତ୍ରା କରି ତ କେତେବେଳେ ସମୁଦ୍ରରେ ବିପଦପୂର୍ଣ୍ଣ ଯାତ୍ରା କରି। 1943 ମସିହାରେ ସୁଭାଷ ବୋଷ ଏକ ଜର୍ମାନ ବୋଟରେ ସମୁଦ୍ରରେ ଏକ ବିପଦପୂର୍ଣ୍ଣ ଯାତ୍ରା କଲେ। ସେ ନିରାପଦରେ ଯାଇ ସିଙ୍ଗାପୁରରେ ପହଞ୍ଚିଥିଲେ। ସେଠାରେ ଜାପାନ ସହାୟତାରେ ଆଜାଦ ହିନ୍ଦ ନାମରେ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିଥିଲେ। ତାପରେ ସେହି ସୈନ୍ୟବାହିନୀ ତାଙ୍କ ନେତୃତ୍ୱରେ ଭାରତର ଉତ୍ତର ପୂର୍ବ ଦିଗରୁ ଦିଲ୍ଲୀ ଅଭିମୁଖେ ଅଭିଯାନ କଲେ। ସେମାନେ ମଣିପୁର ଇମ୍ଫାଲ ପର୍ଯ୍ୟନ୍ତ ଅତିକ୍ରମ କରିଆସିଥିଲେ, କିନ୍ତୁ ଜାପାନୀମାନେ ଇଂରେଜମାନଙ୍କ ସହ ଯୁଦ୍ଧରେ ପରାସ୍ତ ହେବାରୁ ସେମାନେ ସନ୍ଧି କଲେ। ଫଳରେ ସୁଭାଷ ବୋଷଙ୍କୁ ଆଉ ଜାପାନୀମାନଙ୍କ ତରଫରୁ ସାହାଯ୍ୟ ମିଳିପାରିଲାନି। 1945 ମସିହା ଅଗଷ୍ଟ ମାସ 18 ତାରିଖରେ ନେତାଜୀ ନିଜର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ସହ ଉଡ଼ାଜାହାଜରେ ଟୋକିଓ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ଉଡ଼ାଜାହାଜଟି ଦୁର୍ଘଟଣାଗ୍ରସ୍ତ ହେଲା। ଫଳରେ ସେଠାରେ ନେତାଜୀଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କର ମୃତ୍ୟୁ ବ୍ୟର୍ଥ ଗଲା ନାହିଁ। ଏହାପରେ ବ୍ରିଟିଶ ଅଧୀନରେ ଥିବା ଭାରତୀୟ ସିପାହୀମାନେ ବିଦ୍ରୋହ କରିବାକୁ ଆରମ୍ଭ କଲେ ଏବଂ ଏହାର ଫଳସ୍ୱରୂପ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତେବେ ଜାଣିଲୁ ନା ନାହିଁ, ଆମ ଦେଶ ସ୍ୱାଧୀନ ହେବାରେ ନେତାଜୀଙ୍କର କେତେ ବଡ଼ ଅବଦାନ ଥିଲା? ହଁ ଜେଜେମା, ମୁଁ ନେତାଜୀଙ୍କ ବିଷୟରେ ବହୁତ କଥା ଜାଣିଲି। ଥ୍ୟାଙ୍କ ୟୁ ଜେଜେମା। ମୋ ଜେଜେମା କେତେ କଥା ଜାଣିଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।